ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟା ଆମେ କହିବା OSSC ତରଫରୁ ଆସିଛି, ଆଉ ଗୋଟେ ବଡ଼ ନିଯୁକ୍ତି ଆସିସାରିଛି, December 27 ଆସିଛି। କ'ଣ ଏଇଟା କମ୍ବାଇନ୍ ଗ୍ରାଜୁଏଟ୍ ଲେବଲ୍ ଯେଉଁଟା CGL-ର ରିକ୍ୱାରମେଣ୍ଟ ଗୋଟେ ଆସିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପୋଷ୍ଟ ଯେଉଁଟା କାମ କରିବେ କେଉଁଠି ଆମର ଡିଫରେଣ୍ଟ ଡିପାର୍ଟମେଣ୍ଟ ଏଚ୍ ଅଫ୍ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଓଡ଼ିଶାର ହେଡ଼୍ ଅଫ୍ ଡିପାର୍ଟମେଣ୍ଟରେ ଯେକୌଣସି ତୁମେ ଡିପାର୍ଟମେଣ୍ଟରେ ଆମେ କାମ କରିପାରିବ, ତା'ର ଗୋଟେ ଆସିଛି କ'ଣ ରିକ୍ୱାରମେଣ୍ଟ ଆସିଛି, ତାକୁ କେମିତି ଫିଲ୍ଅପ୍ କରିବା, ତା'ର କ'ଣ କ'ଣ ଡିଟେଲ୍ସ ଅଛି, ସବୁକିଛି ପୁରା ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। କେଉଁମାନେ ଆବେଦନ କରିପାରିବେ, ତାଙ୍କର ଏଜ୍ ଲିମିଟ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ପୁରା ଆପଣମାନଙ୍କୁ କହିବି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆପଣମାନଙ୍କୁ କାଲି ମଧ୍ୟ କହିଥିଲି ଯେଉଁ SI ପୋଷ୍ଟ ଆସିଥିଲା ତା'ର ରିକ୍ୱାରମେଣ୍ଟ କ'ଣ କ'ଣ ଅଛି, ଆପଣମାନଙ୍କୁ ପୁରା ଡିଟେଲ୍ସ କହିଥିଲି। ଯଦି ଦେଖିନାହାନ୍ତି ଭିଡ଼ିଓ, ମୋର ଡେସ୍କ୍ରିପ୍ସନ୍ରେ ଦେଇଛି, ଭିଡ଼ିଓ ଦେଖିନିଅନ୍ତୁ। ଏବେ ଆର PDF ମୁଁ ଓପନ୍ କରୁଛି। ଦେଖ CGL-ର ପୁରା ଏବେ ତା'ର PDFଟା ଓପନ୍ ହୋଇସାରିଛି। ଦେଖ ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଇଛି କେତେ, 3 January 2024 ଆରମ୍ଭ ହେବ, ଆଉ ଯେଉଁଟା 2 February ଶେଷ। ଆପଣ ସବମିସନ୍ ଅନଲାଇନ୍ ଫର୍ମ ଆପ୍ଲିକେସନ୍ ଡେଟ୍ ମଧ୍ୟ ସେମ୍ ଅଛି, 3 January 2024 ଆରମ୍ଭ, 5 February 2024 ଅଛି ତା'ର ଆପ୍ଲିକେସନ୍ ସବମିସନ୍ ଡେଟ୍। ଆଉ ଯଦି ଫର୍ମରେ କୌଣସି ଭୁଲ ଥାଏ, ଯଦି ଏଡ଼ିଟ୍ କରିବାକୁ ଚାହୁଁଥାନ୍ତି, ତା ଡେଟ୍ ମଧ୍ୟ ଦେଇଛି। ଆଉ 2 ଦିନ ଅଧିକ ବଢ଼ିକି ଯାଇଛି, 7 February ଯାଏଁ ଡେଟ୍ ଅଛି। ଆଉ ତା'ର ମୋଡ଼୍ ଅଫ୍ ଆପ୍ଲିକେସନ୍ ଯଦି ଆପଣ ଅନଲାଇନ୍ ଥ୍ରୁରେ ନିଶ୍ଚିନ୍ତ ଭାବେ ଆବେଦନ କରିବେ, ସେଥିପାଇଁ ତା'ର ୱେବସାଇଟ୍ ମଧ୍ୟ ସୋ ହୋଇଯାଇଛି, ଆପଣମାନେ ବି ଜାଣିଥିବେ। ଯଦି ଆପଣମାନେ ନିଶ୍ଚିନ୍ତ, ଯଦି ଆପଣଙ୍କ ଭିତରେ କେତେ ଷ୍ଟୁଡ଼େଣ୍ଟ ଏମିତି ଅଛନ୍ତି ବି ବହୁତ ଥର ଫର୍ମ ଆବେଦନ କରିଛନ୍ତି, OSSC.gov.in ତା'ର ୱେବସାଇଟ୍, ଯେତେବେଳେ ପୋଷ୍ଟ ବାହାରୁଛି ନିଶ୍ଚିନ୍ତ ଭାବେ ଆବେଦନ କରନ୍ତୁ। ଦେଖ କେଉଁ କାଟେଗୋରିରେ କେତେ ଯାକ ବାହାରିଛି ସବୁ ଆପଣଙ୍କ ଡିଟେଲ୍ସ ଜାଣିବା ନିହାତି ଦରକାର। ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି ତା'ର ବାହାରିଛି କେତେ ପୋଷ୍ଟ, 17 ବାହାରିଛି, ଯାହାର ବି ରହିଛି ଆମର ଓମେନ୍। ଆପଣମାନେ ଯେମିତି ମୁଁ ପଛ ଭିଡ଼ିଓରେ କହିଥିଲି, 30% ଅବଜେକ୍ସନ୍ ରହୁଛି ଓମେନ୍ ମାନଙ୍କର, ତାଙ୍କର ଅଛି ସେଥିରୁ 5 ତା'ର ଗ୍ରୁପ୍ ଲେବଲ୍, ଗ୍ରୁପ୍ ବି ଲେବଲ୍ର, ଗ୍ରୁପ୍ ବିର, ଆଉ ରହିଲା ଲେବଲ୍ 9ର। ଆଉ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଆପଣମାନଙ୍କୁ ପରେ ମୁଁ ଜଣାଇବି, ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଜୁନିୟର କେମିଷ୍ଟ୍ରିରେ ଆସିଛି 14, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆସିଛି 5, ଗ୍ରୁପ୍ ବି, ଇଏ ବି ଲେବଲ୍ 9। ସିନିୟର ଲାବୋରେଟୋରୀ ତା'ର ଟିକିଏ ଅଧିକ ପୋଷ୍ଟ ଅଛି, 33 ଆପଣମାନେ ଦେଖିପାରୁଥିବେ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 10। ଷ୍ଟାଟିକାଲ ଆସିଷ୍ଟାଣ୍ଟ ଅଛି, ସେମାନେ ଗୋଟେ ଅଛି, ସିଏ ବି ଗ୍ରୁପ୍ ବିର। ଷ୍ଟାଟିକାଲ ଆସିଷ୍ଟାଣ୍ଟ ରହିଲା ଏଇଟା କ'ଣ, ସେ ଯେଉଁ ଆମର SC ST କାଷ୍ଟ ପାଇଁ ରହିଛି 10, ଆଉ ରହିଲା ଲେବର୍ ଆଣ୍ଡ କମିଶନର ଓଡ଼ିଶା ପାଇଁ ରହିଛି ଗୋଟିଏ, ଏଇଟା ଡାଉଟ୍ କ୍ଲିୟର୍ କରିଦିଅନ୍ତୁ, ଗ୍ରୁପ୍ ବିର। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର କେତେ ଅଛି, 7, ଆଉ ତା'ର ଲେଡ଼ିଜ୍ କୋଟା ମଧ୍ୟ ଅଛି ଗୋଟେ, ଯଦି କୌଣସି ଲେଡ଼ିଜ୍ ଇଣ୍ଟରେଷ୍ଟ ଅଛନ୍ତି ସିଏ ମଧ୍ୟ ଆବେଦନ କରିପାରିବେ, ଗ୍ରୁପ୍ ସିର ଲେବଲ୍ 7। କମ୍ପ୍ୟୁଟର ପ୍ରୋଗ୍ରାମ ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଆପଣମାନେ ଲାଷ୍ଟକୁ ମୁଁ କହିବି ଆର କ'ଣ କ୍ୱାଲିଫିକେସନ୍ ଦରକାର, ତା'ର ମଧ୍ୟ ଗୋଟେ ପୋଷ୍ଟ ଅଛି। ଦେଖ ଏଇଠି ପୁରା ଡିଟେଲ୍ସ ଦେଇଛି ଆପଣ ଆବେଦନ କରିବାକୁ କ'ଣ କ'ଣ ଦରକାର, ଯେମିତି ଭେରିଫିକେସନ୍ କରିବ, କେମିତି ମେଲ୍ ଆଇଡ଼ି ଦରକାର। ଆପଣମାନେ ଜାଣିଥିବେ ଯିଏ ଆବେଦନ କରୁଛି ସେମାନେ ଜାଣିଥିବେ ମେଲ୍ ଆଇଡ଼ି ଦରକାର, ମୋବାଇଲ୍ ନମ୍ବର ଦରକାର, OTP ଯିବ, ସମସ୍ତେ ଜାଣିଛନ୍ତି। ଫିସ୍ ଆଜି ନେକ୍ସଟ ଅଲଡର୍ କ୍ୟାଟେଗରୀ କ୍ୟାଣ୍ଡିଡେଟ୍ ବା ତା'ର ଫି ଯାହା ଅଛି ବି ଅନଲାଇନ୍ ମାଧ୍ୟମରେ କଟିବ, ସବୁ କିଛି ଡିଟେଲ୍ସ ଦେଇଛି। ଆପଣମାନେ ନୋଟିଫିକେସନ୍ ନିଶ୍ଚିନ୍ତ ଭାବେ ଥରେ ପଢ଼ିଦେବେ ଆବେଦନ କରିବା ପୂର୍ବରୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କେଉଁ କ୍ୟାଟେଗୋରି ପାଇଁ କେତେ ଏଲିଜିବଲ୍ ଅଛି, ତା'ର ରିଜର୍ଭେସନ୍ କେତେ କ'ଣ ଅଛି, ସେ ବି ଡିଟେଲ୍ସ ଆପଣ ମନେ କରିଦେଲୁ। ଇନ୍ସପେକ୍ଟର ଲିଗାଲ୍ ମେଟ୍ରୋଲୋଜି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 10, ଲେଡ଼ିଜ୍ କୋଟା ସେଥିରେ ଅଛି 3, SC BC ପାଇଁ ନାହିଁ ବିଲକୁଲ, SC ପାଇଁ ଅଛି 3, ST ପାଇଁ ଅଛି 4, ଟୋଟାଲ୍ ଅଛି 17। ଆପଣମାନେ ଜାଣି ପ୍ରଥମରୁ କହିଥିଲି ମୁଁ, ସେମିତି ସବୁଠୁ ଅଧିକ ଦେଉଥିଲା ଆମର କେଉଁଟା, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ତା'ର ଜେନେରାଲ ପାଇଁ ଅଛି 17, ଲେଡ଼ିଜ୍ କୋଟା ଅଛି କେତେ ଆମର 6। ଏଥିରେ SC BC ପାଇଁ ଅଛି ବେଟର ଅପ୍ସନ୍, ଆପଣ ଯଦି SC BC କ୍ୟାଟେଗୋରୀରେ ନିଶ୍ଚିତ ଭାବେ ଆବେଦନ କରିପାରିବେ, ଟୋଟାଲ 33। ପୁରା ଡିଟେଲ୍ସ ଦେଖିନେବେ ଏକ ଗୋଟେ ଥର। ଏଇଥିରେ ମଧ୍ୟ ସେମ୍ ଷ୍ଟାଟିକାଲ ଆସିଷ୍ଟାଣ୍ଟରେ ମଧ୍ୟ ଗୋଟେ ଅଛି, ଦେଖିବାକୁ ଗଲେ ଖାସ୍ SC BC ପାଇଁ କମ୍ ଅଛି, ଜେନେରାଲ ପିଲା ଆହୁରି ଗୋଟେ ବେଟର ପଏଣ୍ଟ ଅଛି, ଜେନେରାଲ ପିଲା ମଧ୍ୟ ବହୁତ ପୋଷ୍ଟ ଅଛି, ଆବେଦନ ନିଶ୍ଚିନ୍ତ ଭାବେ କରିପାରିବେ। ସବୁଠୁ ବେଟର ଅପରଚୁନିଟି ଦେଇଛି ଯଦି ଆପଣ ହାଣ୍ଡିକ୍ୟାପ୍ କାଟେଗୋରୀ ନିଶ୍ଚିନ୍ତ ଭାବେ ଆବେଦନ କରିପାରିବେ। ଏଇ ଦେଇଛି ଜୁନିୟର କେମିଷ୍ଟ୍ରି ଅଣ୍ଡର ଡାଇରେକ୍ଟର ଅଫ୍ ମାଇନ୍ସ ଆଣ୍ଡ ଜିଓଲୋଜି ଓଡ଼ିଶା, ତା'ର ଭ୍ୟାକେନ୍ସି ଗୋଟେ ଅଛି କ୍ୟାଟେଗୋରୀ 2ର। ଆଉ କିଏ କରିପାରିବ ଦେଖ, କେଉଁ କ୍ୟାଟେଗୋରୀର ଆମର ହାଣ୍ଡିକ୍ୟାପ୍ ଅଛି, ହିୟରିଂ ଡିପାର୍ଟମେଣ୍ଟ ଆଣ୍ଡ ଦେଖ ହିୟରିଂ ଡିପାର୍ଟମେଣ୍ଟ ଯଦି କିଏ ଅଛି ନିଶ୍ଚିନ୍ତ ଭାବେ କ୍ୟାଣ୍ଡିଡେଟ୍ ସେମାନେ ଆବେଦନ କରିପାରିବେ। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ତା'ର ମଧ୍ୟ ଅଛି ଗୋଟେ ପୋଷ୍ଟ, ସିଏ ମଧ୍ୟ ହିୟରିଂ ଇମ୍ପୋର୍ଟାଣ୍ଟ, ଯଦି ଆମ କୌଣସି ଅଛନ୍ତି ଯିଏ ମାନେ ଯେଉଁ କାନକୁ ଶୁଭିବା କମ୍ ସେମାନେ ଚାହିଁଲେ ମଧ୍ୟ ଆବେଦନ କରିପାରୁଥିବେ।
କିମ୍ବା ଇଞ୍ଜିନିୟର ଟେକ୍ନୋଲୋଜି ବା ଇଞ୍ଜିନିୟରିଂ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ ମଧ୍ୟ କରିଥିବା ନିହାତି ଭାବେ ଦରକାର। ଜୁନିୟର କେମିଷ୍ଟ୍ରି କ'ଣ ଦେଇଛି, ଗ୍ରାଜୁଏସନ୍ ଏଇଠି କେମିଷ୍ଟ୍ରି ଆଟଲିଷ୍ଟ ସେକେଣ୍ଡ କ୍ଲାସ୍ ସେକେଣ୍ଡ ଡିଭିଜନ୍ ପାସ୍ ଆଉଟ୍ ହୋଇଥିବା ନିହାତି ଦରକାର, ରେକଗ୍ନାଇଜ୍ ୟୁନିଭର୍ସିଟିରୁ ସେକେଣ୍ଡ ଡିଭିଜନ୍ରେ ପାସ୍ ହୋଇଥିବା ଦରକାର, ଆଉ ଡିପ୍ଲୋମା ଥିବା ନିହାତି ଦରକାର। ଆଉ ତାହେଲେ ଯେଉଁ ସିନିୟର ଲାବରେଟୋରୀ ଆସିଷ୍ଟାଣ୍ଟ, ସିଏ ଯେଉଁ ଆମର ବି ଫାର୍ମା ପିଲେ ଅଛନ୍ତି ସେମାନେ ଆବେଦନ କରିପାରିବେ, ବ୍ୟାଚଲର୍ ଅଫ୍ ଫାର୍ମାସି ବି ଫାର୍ମା ଯେଉଁମାନେ କରିଛନ୍ତି ସେମାନେ ସିନିୟର ଲାବରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଷ୍ଟାଟିକାଲ ଆସିଷ୍ଟାଣ୍ଟ ତ ଦେଇଛି, ଗ୍ରାଜୁଏସନ୍ କରୁଥିବା ଦରକାର, କେଉଁଥିରେ ଆର୍ଟ୍ସ ହେଉ ସାଇନ୍ସ ହେଉ କମର୍ସ ଉଇଥ୍ ହନର୍ସ ଅନର୍ସ ଅଫ୍ ମ୍ୟାଥମେଟିକ୍ସ ଷ୍ଟାଟିକ୍ସ କମ୍ପ୍ୟୁଟର ଦେଖ, ଯଦି ଯେଉଁ ପିଲା ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସ ହେଉ ସାଇନ୍ସ ହେଉ କିମ୍ବା କମର୍ସ ହେଉ, ସେ କିନ୍ତୁ ଅନର୍ସ ସବଜେକ୍ଟ କ'ଣ ମ୍ୟାଥମେଟିକ୍ସ ହେଉ ଷ୍ଟାଟିକ୍ସ ହେଉ କମ୍ପ୍ୟୁଟର ଆପ୍ଲିକେସନ୍ ଫିଜିକ୍ସ ଇକୋନୋମିକ୍ ଏ ଭିତରୁ କୌଣସି ହେଲେ ସେ ଅନର୍ସ କରିଥିବା ନିହାତି ଆବଶ୍ୟକ, ଯଦି କରିଛନ୍ତି ତାହେଲେ ସେଇ ପିଲା ହିଁ ଆବେଦନ କରିପାରିବେ ଷ୍ଟାଟିକାଲ ଆସିଷ୍ଟାଣ୍ଟରେ ପୋଷ୍ଟ ପାଇଁ। ଯେଉଁଟା ଆମର ଅଛି ଲେବର କମିଶନ ଅଫ୍ ଓଡ଼ିଶା ଯେଉଁ ଗୋଟେ ପୋଷ୍ଟ ଥିଲା, ଆଉ ଗୋଟେ ଯେଉଁଟା ଅଛି ଷ୍ଟାଟିକାଲ ଆସିଷ୍ଟାଣ୍ଟର ଯେଉଁଟା ଆମର ଏସ୍ ସି ଏସ୍ ଟି ପିଲା ପାଇଁ ଅଛି, ସିଏ ବି ତାଙ୍କର ବି ବ୍ୟାଚଲର ଡିଗ୍ରୀ ଆଟଲିଷ୍ଟ ସେକେଣ୍ଡ କ୍ଲାସ୍ ସେକେଣ୍ଡ ଡିଭିଜନ୍ ପାସ୍ ଆଉଟ୍ ହୋଇଥିବା ଦରକାର। ଦ୍ୱିତୀୟତଃ ରହିଲା କ'ଣ, ତାଙ୍କର ମ୍ୟାଥମେଟିକ୍ସ ହେଉ କିମ୍ବା ଆର୍ଥୋଲୋଜି ହେଉ କିମ୍ବା ତ୍ରିପଲ୍ ଷ୍ଟଡି ଯେକୌଣସି ଗୋଟେ ସିଏ କରିଥିବା ନିହାତି ଆବଶ୍ୟକ। ଦେଖ, ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପାଇଁ ରହିଛି, ତା'ର କ'ଣ ଗ୍ରାଜୁଏସନ୍ ଡିଗ୍ରୀ କରୁଥିବ କେଉଁଥିରେ 40% ମାର୍କ ରଖିଥିବ, କେଉଁଥିରେ ହ୍ୟୁମାନିଟି ହେଉ କିମ୍ବା ସାଇନ୍ସ ବି କମର୍ସରେ 40%ରେ ଆବଭ୍ ମାର୍କ ରଖିଥିବା ନିହାତି ଆବଶ୍ୟକ। ଯେଉଁ ସିଜିଏଲ୍ ପୋଷ୍ଟ ବାହାରିଛି ତା'ର ଏଜ୍ କାଟେଗୋରୀ କ'ଣ ଦେଇଛି, ଦେଖ 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଭିତରେ ଇଏ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଆଉ ଏଜ୍ ରିଲାକ୍ସେସନ୍ ଯେମିତି ରହିବା କଥା ସେମିତି ରହିଛି, 5 ବର୍ଷ ଏଜ୍ ରିଲାକ୍ସେସନ୍ ଏସ୍ ସି ବି ସି ଏସ୍ ସି ଏସ୍ ଟି କାଟେଗୋରୀ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ଯେମିତି ରହିବା କଥା ସେମିତି ରହିଛି। ଆଉ ଯେଉଁ ଅଛି ମଧ୍ୟ ଏକ୍ଜାମିନେସନ୍ ସିଷ୍ଟମ୍, ସିଏ ମଧ୍ୟ ହେଉଛି 3 ପ୍ରକାର ଭାଗରେ ହେବ, ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ଆଉ ଗୋଟେ ହେଲା କ'ଣ ମେନ୍ ରାଇଟ୍ ଆଣ୍ଡ ଏକ୍ଜାମ୍ର, ଆଉ ଗୋଟେ ହେଲା ସାର୍ଟିଫିକେସନ୍ ଭେରିଫିକେସନ୍, 3 ପ୍ରକାର ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ତ ହେଉଛି ଇଏ ହେବ 150 ମାର୍କର ହେବ, ଏଇଠି କ୍ଲିୟର ଲେଖିଦେଇଛି କ୍ୟାଣ୍ଡିଡେଟ୍ ନମ୍ବରିଂ 60 ଟାଇମ୍ସ ହେବ, ଭ୍ୟାକେନ୍ସି କାଟେଗୋରୀ ୱାଇଜ୍ ସାଲ୍ ବି ଦେଖ ଏଇଟା ଦେଇଛି, କ'ଣ ଦେଇଛି ଯେତିକି କ୍ୟାଣ୍ଡିଡେଟ୍ ତା'ର ଦରକାର ତା'ର 6 ଗୁଣା କ୍ୟାଣ୍ଡିଡେଟ୍ ସେ ଆମର ରାଇଟ୍ ଆଣ୍ଡ ଏକ୍ଜାମ୍କୁ ମେନ୍ ରାଇଟ୍ ଆଣ୍ଡ ଏକ୍ଜାମ୍କୁ ଡକେଇବ ସେଥିରୁ ଯେତେ ଜଣ ଆବଭ୍ ପାସ୍ ହୋଇପାରିବେ। ଆଉ ମେନ୍ ରାଇଟ୍ ଆଣ୍ଡ ଏକ୍ଜାମ୍ ଟେକ୍ନିକାଲ ପେପର ତା'ର ଅଛି କେତେ 200 ମାର୍କ। କ୍ୟାଣ୍ଡିଡେଟ୍ ଫର୍ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି ନିଶ୍ଚିତ ଭାବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ପାସ୍ ହେବାକୁ ପଡ଼ିବ, ତାଙ୍କୁ ସେଥିରେ ବି ଏକ୍ଜାମ୍ ଦେବାକୁ ହିଁ ପଡ଼ିବ। ତାପରେ ଥାର୍ଡ଼ ନମ୍ବର ଷ୍ଟେଜ୍ 3 ଆସିବ ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣମାନେ ସମସ୍ତେ ଜାଣିଥିବେ ଯେମିତି ଆମର ସିଷ୍ଟମ୍ ରହୁଛି, ଯଦି ରଙ୍ଗ ଆନ୍ସର୍ ନେଗେଟିଭ୍ ମାର୍କ ପାଇଁ ରହୁଛି କେତେ 0.25 ମାର୍କ ଆମର କଟ୍ ହେବ, ଯଦି ଆମେ ଯଦି ଭୁଲ ଆନ୍ସର୍ ଦେଉଛେ ସବୁ ଏକ୍ଜାମ୍ର ରହୁଛି ଏମିତି କେତେର 0.25 ମାର୍କ ମଧ୍ୟ କଟିବ। ଆର ଏକ୍ଜାମ୍ ମଧ୍ୟ ଆମର ସେଇ ମାର୍ଚ୍ଚ ଅପ୍ରିଲ ଭିତରେ ହେବାର ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି, କେଉଁ ହିସାବରେ ରିପୋର୍ଟ ଆସୁଛି। ଆପଣମାନେ ନିଶ୍ଚିନ୍ତ ଅନଲାଇନ୍ ଅଫିସିଆଲ ଯେଉଁ ତା'ର ରହୁଛି ୱେବସାଇଟ୍ରେ ନିଶ୍ଚିନ୍ତ ଭାବେ ଯୋଡ଼ି ହୋଇକି ରୁହନ୍ତୁ ଯଦି ଆପଣ ଆବେଦନ କରୁଛନ୍ତି, କାରଣ ତା'ର କେତେବେଳେ ନୋଟିଫିକେସନ୍ କ'ଣ ଆସୁଛି ଆପଣମାନେ ନିଶ୍ଚିନ୍ତ ନିଜେ ଜାଣିଲେ ହିଁ ଜାଣିପାରିବେ, ଅନ୍ୟ ଉପରେ ଡିପେଣ୍ଡ ହେବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବେ।